ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଶୁଣିବା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଲିଖିତ କହିବି କଥାଟି। ଆଜି ବାପ ତୋତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ, କାହାକୁ ମୋର ତୁ କାହା କୁଳମଣି, ଜାଣିଛୁ କି ଗଣ୍ଠି ଧନ, ନିରିମଳ ତୁହି ସରଗ ତରାଟି, ସରଗର ଝରା ଫୁଲ, ହସ ଭସ ତୋର କୌତୁକ ବାବୁ, କି ମଧୁର କି ଡଉଲ, ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗୀ ଲବଣୀ ପିତୁଳା, ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗୀ, ଧୂଳି ମାଟି ଘିନି କି ସୁନ୍ଦର ତୁହି, ଗଡ଼ିବ ସୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ, ସଙ୍ଗେ ସଙ୍ଗେ ହର୍ଷେ ମାତି, କେବେ କି ରେ ବାପ ଶୁଣିଛୁ ତୁ କାନେ, ବାପ ଗୋଷି ବାପ କଥା, କେତେ ସେ ମହତ କରମ ସାଧିଲେ, ଭାଳିଲେ ହଜିବ ଚେତା, ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢ଼ି ନାନା ତୀର୍ଥ ଧାମ, କୋଣାର୍କ ମଥାରେ ଜଗନ୍ନାଥ ପୁରୀ, ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ, ଜଳେ ତ ତାଙ୍କରି ବତୀ, ନଦୀ ବନ୍ଧ ସବୁ ତାଙ୍କରି କିରତି, ଥିଲେ ବଡ଼ କାରିଗର, ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର, ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର, ମୌଡ଼ମଣିର ଜାତି, ପୁରୁଷ ଉତ୍ତମ ବୀରଖାର ବେଳ, ଅନଙ୍ଗ ଭୀମ ଜାତି, ମହା ମହାରାଜା ମହାମହାରଥି, ଥିଲେ ତୋର ବାପା ଜେ ଜେ, କିଏ ସରିହେବ ଗୁଣ ଜ୍ଞାନୀ ତାଙ୍କୁ, କିଏ ସରିହେବ ତେଜେ, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣୀ ହେଉଥା, ପୂର୍ବ ପୁରୁଷଙ୍କ କଥା, ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର, ସାରଳାଦି କବି କୁଳ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ, ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ଧନ୍ୟବାଦ।